କାଳି ଖେଳରେ ସୁଦାମ ଭାଇ ଚୋର ହେବ। ହଁ ଭାଇ ଏଥର ଖେଳ ଆରମ୍ଭ କରିବା। ଭାଇ ମୁଁ ଚୋର ହେବିନି। ହଁ ହଁ ଆଜି ତୋହର ପାଳି ମାନେ ତୁ ହିଁ ଚୋର ହବୁ। ନାଇଁ ନାଇଁ ହଉ ତାହେଲେ ଖେଳ ଆରମ୍ଭ ହେଲା। ଧର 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 ମତେ କିଏ ସେ ଧରିବ ଧର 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 ମତେ କିଏ ସେ ଧରିବ ଧର ଜଣା ଯିବ ଆଜି କାହାର କେତେ ଜୋର ଜଣା ଯିବ ଆଜି କାହାର କେତେ ଜୋର ଏ ଧର ଧରିବାଟା ନୁହେଁ ସହଜ ମତେ ଧରିବାଟା ନୁହେଁ ସହଜ ନିଅ ବିନାଶୀ ମୁହିଁ ନିରାକାର ମୁହିଁ ଅବିନାଶୀ ମୁହିଁ ନିରାକାର ମୁହିଁ ସବୁଠାରେ ଥାଏ ମୁହିଁ ସବୁଠାରେ ଥାଏ କେଉଁଠାରେ ଥାଏ ପୁଣି କେଉଁଠି ନଥାଏ କେଉଁଠାରେ ଥାଏ ପୁଣି କେଉଁଠି ନଥାଏ ମୁହିଁ ସବୁଠାରେ ଥାଏ ମୁହିଁ ସବୁଠାରେ ଥାଏ ଏ ଧର ଆରେ କାହ୍ନା ଭାଇ ଦେଖିଲୁଣି ଆମେ କିପରି ହାଲିଆ ହେଇଗଲୁଣି। ହଁ ଭାଇ ଏଥର ଚାଲ ସମସ୍ତେ ବିଶ୍ରାମ କରିବା। ହଁ ଭାଇ ତବେ ଚାଲ ଦେଖିଲେଣି ସିଆଡୁ ଗୋଟେ କେଡ଼େ ବଡ଼ ବିରାଟ କାୟ ବଗ ଆମ ଆଡ଼କୁ ମାଡ଼ି ଆସୁଛି। ତୁମେ ବ୍ୟସ୍ତ ହୁଅ ନାହିଁ ଆମକୁ ସଖା। ରକ୍ଷା କର ସଖା। ଆମେ ଦୁଇ ଭାଇ ସେଇଠାକୁ ଯାଉଛୁ ହଁ ସଖା। ତୁମେ ମାନେ ଏଠାରେ ରହିଯାଅ ହେଇଗଲା ଜୀବନ ଉତ୍ତମ ଭୋଜନ। ନିଶ୍ଚୟ ନିଶ୍ଚୟ ଜଣା ପଡେ ଏଇ ଦୁଇ ରାମକୃଷ୍ଣ ବେନି ଭାଇ ଯାହାଙ୍କୁ ମାରିବା ପାଇଁ ପଠାଇ ଅଛନ୍ତି ପ୍ରବଳ ପ୍ରତାପୀ ଭୋଜରାଜ କଂସାସୁର। ନିଶ୍ଚୟ ମାରିବି ପ୍ରାଣ ଘେରିବି ଚଳିଯିବି ମୁହିଁ ରାଜାଙ୍କର ପାଛେ।
ରେମେଞ୍ଚଳ ଛୁଆ ଆସି ଅଛ ମାରି ହାବୁଡ଼ି ଛ ଜମ କର ଆରେ ହାବୁଡ଼ି ଛ ଜମ ରେମେଞ୍ଚଳ ଛୁଆ ଆସି ଅଛ ମାରି ହାବୁଡ଼ି ଛ ଜମ କର ଆରେ ହାବୁଡ଼ି ଛ ଜମ ମୁଁ ଜଳଖିଆ କରି ଏସନ ପେଶିବି ଜମାପୁର ଆରେ ଏସନ ପେଶିବି ଜମାପୁର আরে বকাসুর হে বুঝারা খাও ভাঙ্গি দেবু হাড় গোড় তোর ভাঙ্গি দেবু হাড় গোড় তোর সন্তকু তোর চিরি দেবু আরে কেতে দেখাউছু বলিয়ার কেতে দেখাউছু বলিয়ার মূর্খ বকাসুর জ্ঞানী পামর ইষ্ট দেবতাঙ্কু তু সুমর ইষ্ট দেবতাঙ্কু তু সুমর ଭେଟାଭେକେ ନାହିଁ ପ୍ରୟୋଜନ ଶୀଘ୍ର ମାରି ପଳାଇବି ମୁହିଁ ରାଜାଙ୍କର ପଛେ ପଳାଇବି ମୁହିଁ ରାଜାଙ୍କର ପଛେ ତେବେ ଆସରେ ବକାସୁର ସଖା ଏଇଟା ଜୀବିତ ନା ମୃତ ମୁଁ ତାକୁ ଟିକେ ଦେଖେ ଆଇ ସଖା ଏଇଟା ମରି ଯାଇଛି ତେବେ ଚାଲ ସଖା ଗାଈ ମାନଙ୍କୁ ନେଇ ଗୋପପୁରକୁ ଚାଲି ଯିବା